ମୁଇଁ ବରଗଡ଼ର କେନ୍ ଜାଗାରେ ଅଛା ଯେ ଦେଖ ଆର୍ ଏଇଟା ଆମେ ବତଉଛେ ଓମେନ୍ସ କଲେଜକେ ପହଞ୍ଚିଗଲନ ବୋଲଛେ ଓମେନ୍ସ କଲେଜ ଇ ବାଟେ ମୋତେ ଇ ବାଟେ ଥରେ କିଣିଗଲା ଏନ୍ତା କରି ଯାଇକି କିଣିରି କରି ଫେରି ଜାଗାକେ ଆସିଲି ଆରୁ ଏଇଟା ଓମେନ୍ସ କଲେଜ ବୋଲିକରି ବତଉଛି ବୋଲେ ମେନ୍ ହିସାବରେ କାଣା ଯିବ ଏଇଟା ଦେଖ ପୁରା ଏଇ ଜାଗାକେ ଏଇଟା ଓମେନ୍ସ କଲେଜ ବତଉଛି।